ପରେ ପାଲା ଗାଇଲି। ମୁଁ ଜାଣିନି ପାଲା ରେକର୍ଡିଂ ହେଉଛି ବୋଲି। ପାଲା ମାଧ୍ୟମରେ ମୁଁ କହିଥିଲି ସମସ୍ତ ଭରପୁର ସଭାରେ ନିର୍ଭୀକତା ସହିତ ମୁଁ ସେଦିନ କହିଥିଲି ପାଲା ମଞ୍ଚ ଉପରେ ଯେ ଏତେ ପୁରସ୍କାର ସମସ୍ତଙ୍କୁ ମିଳୁଛି କିନ୍ତୁ ପାଲାକାର ମାନେ ଯେଉଁ ପୁରସ୍କାର ପାଇବା ପାଇଁ ଯୋଗ୍ୟ ସେମାନେ କାହିଁକି ବଞ୍ଚିତ ହେଉଛନ୍ତି। ଜୟଦେବ ଗୋସ୍ୱାମୀଙ୍କ ଲେଖା ଏ କ୍ଷୁଦ୍ର ପାଲାକାର ଗାଉଛନ୍ତି କିନ୍ତୁ ପାଲା କଳାକାର ଏ ଶବ୍ଦ ସେଦିନ ମୁଁ ବ୍ୟବହାର କରିଥିଲି। ରେକର୍ଡିଂ ହୋଇଥିଲା ପାଲା ମୋତେ ଆଉ ଜଣା ନାହିଁ। ଯେତେବେଳେ ସଙ୍ଗୀତ ନାଟକ ଏକାଡେମୀରେ ପାଲା ବାଜିଲା ପ୍ରବୋଧ ରଥ ଥିଲେ ସଚିବ ସାଙ୍ଗେ ସାଙ୍ଗେ ଟେଲିଫୋନ କଲେ କହିଲେ ଲକ୍ଷ୍ମୀପ୍ରିୟା ତମେ ଆମର ସାନ ଭଉଣୀ ଆମେ ତମକୁ ସମ୍ମାନ ଦେଉ ତମେ କାହିଁକି ସଙ୍ଗୀତ ନାଟକ ଏକାଡେମୀ ବିରୁଦ୍ଧାଚରଣ କଲ। ମୁଁ କହିଲି ଆଜ୍ଞା ମୁଁ ବିରୁଦ୍ଧାଚରଣ କରିନି ଯାହା କହିଛି ଅପ୍ରିୟ ସତ୍ୟ କଥା କହିଛି ଯାହା ପାଲାକାର ମାନଙ୍କର ହକ୍ ଦାବି ସେମାନେ କାହିଁକି ପାଇପାରୁନାହାନ୍ତି ଆର କାରଣ କଣ ଜଣେ ସିନେମା ତାରକା ସେ କାହିଁକି ଭଜନ କୃଷ୍ଣ ଦାସ କଣ କହିଲେ ଓଡ଼ିଶାର ଧନ୍ୟ ପ୍ରତିଭା ଯୋଗ୍ୟ ପୁଅ ଜଣେ ସୁନ୍ଦର ଧାରିଟିଏ ପ୍ରମାଣ କଲେ ରାଗ ହେଉଛି ଆହାରି ଗୁରୁଦେବ ମୋର କୁହନ୍ତି ଆହାରି ଗାଇ ନ ପାରିଲେ ପ୍ରାଣ ଯିବ ବାହାରି ଗାଇବା ବାବା ଆହାରି ରାଗ ଦେଖୁଛନ୍ତି ଅନନ୍ତ ରାଗ ପ୍ରଭୁଙ୍କ ରୂପଟା କେମିତି ଦିଶୁଛି ଧାନରେ କହିଲେ ଗୋଟିଏ ସାରାଧା ଚନ୍ଦ୍ର ମୁଖା कवि दीनकृष्ण दास कहले प्रभुकर वर्णटा केमिति कहले गोटे शरद चंद्र जिणीमुख श्रीअंग अभिनव घन शरदकालीन चंद्र आकाश में शरत ऋतु चंद्र उदित हेले जो भाई दिखती चंद्र रंगटा केमिति पूरा निर्मल पूरा धला शरत ऋतु करेक्ट राइट प्रभु ए चंद्र भगवान वर्ण हूँ स्वच्छ धवल हाँ ताले कौन आज्ञा कृष्ण वर्ण धला कि भूल जीवनी गोटे छकी पकईबा ना आउ टे आगे बुझा आउ जड़े कवि को आनिबा मीमांसा देथिबा कवि भारतर गौड़ वैष्णव संप्रदाय कवि जाकर जन्म जाजपुर बालिया निकटस्थ कवि अभिमन्यु समत सिंह कौन कहले प्रभु को रंगटा केमिति धन प्राचीन संस्कृति पाला संस्कृति राग रागिनी छांद चंपू ओडिसी चतुष्पति ये सब रहिले जाई कि पाला गोटाए धारी कहिले किए ना अभिमन्यु समत सिंहार बोले कोला कंज दला अंजना मरकता